ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ଦାମ୍ପତ୍ୟ ପ୍ରେମର କାହାଣୀ କହୁଛି। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ପାଣି ଢାଳି ସ୍ନାନ କରିବାରୁ ଠାକୁରମାନେ ଜ୍ୱରରେ ପଡ଼ନ୍ତି। ଅଣସର ଘରେ ସେମାନଙ୍କର ଚିକିତ୍ସା ଚାଲେ। ସୁସ୍ଥ ହେବା ପରେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ହୁଏ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଟିକେ ନଗର ଭ୍ରମଣ କରିବାକୁ। ତେଣୁ ସେ ମା ଲକ୍ଷ୍ମୀଙ୍କ ପାଖରୁ ଅନୁମତି ନିଅନ୍ତି ଆଉ ବଚନ ଦିଅନ୍ତି, ବୁଲାବୁଲି ସାରି 2 ଦିନରେ ଶ୍ରୀମନ୍ଦିର ଫେରିଆସିବେ। ସ୍ୱାମୀଙ୍କ ଦେହ ଭଲ ନଥିଲା, ଟିକେ ବୁଲି ଆସିଲେ ଭଲ ଲାଗିବ। ତେଣୁ ମା ଖୁସିରେ ଅନୁମତି ଦେଇ ଦିଅନ୍ତି। 2 ଦିନରେ ଫେରି ଆସିବାର କଥା ଦେଇ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଥିରେ ଧରି ଗୁଣ୍ଡିଚା ମନ୍ଦିରରେ ଯାଇ ପହଞ୍ଚି ଯାଆନ୍ତି। ଏବେ 2 ଦିନ ପୁରିଗଲାଣି, ହେଲେ ପ୍ରଭୁ ଫେରିଲେନି।